ଲଗାଣ ବର୍ଷାରେ ଏକର ଏକର ପନିପରିବା ନଷ୍ଟ। ଯାଜପୁର ଜିଲ୍ଲା ବରୀ ବ୍ଲକ ବାଉଁସିରିଆ ଗ୍ରାମ ପଞ୍ଚାୟତର ସରଙ୍ଗପୁର ଗାଁରେ ବହୁ ଚାଷୀ ଋଣ ନେଇ ପନିପରିବା ଚାଷ କରି ବରୀ ବ୍ଲକର ବିଭିନ୍ନ ହାଟକୁ ପନିପରିବା ଯୋଗାଇଥାନ୍ତି। ପନିପରିବାରୁ ଯାହା ଲାଭ ପାଇଥାନ୍ତି ଋଣ ସୁଝିବା ସହିତ ପରିବାର ଗୁଜୁରାଣ ମେଣ୍ଟାଇଥାନ୍ତି। ତିନି ଦିନ ଧରି ଲଗାଣ ବର୍ଷା ହେତୁ ପରିବା ବିଲରେ ଆଣ୍ଠୁଏ ଲେଖାଏଁ ପାଣି ଜମି ରହିଥିବାରୁ ପନିପରିବା ଚାଷ ନଷ୍ଟ ହୋଇଥିବା ଦେଖିବାକୁ ମିଳୁଛି। ଦୁଇ ଫୁଟ ପାଣି, ଭେଣ୍ଡି ଗଲା, ଝୁଡ଼ଙ୍ଗ ଗଲା, ବାଇଗଣ ଗଲା, କଲରା ଗଲା, ସବୁ ଯାହା ଥିଲା ସବୁ ମରିଗଲା। ଆମେ ମୁଣ୍ଡରେ ହାତ ଦେଇକି ବସିଛୁ। ତ ଋଣ କର୍ଜ କରିକି ଚାଷ କରିଥିଲୁ, ପନିପରିବା ପଛ ପତ କରି ଲଗେଇଥିଲୁ, ଆଉ ଅତିରିକ୍ତ ବର୍ଷାରେ ଆଠ ଦିନ ଲଗାଣ ବର୍ଷାରେ ପନିପରିବା ସବୁ ଗଛ ସବୁ ପାକଲା ପଡ଼ି ଗଛ ସବୁ ଝାଉଁଳି ମରିଯାଇଛି। ଏକର ଏକର ବିଲରେ ବାଇଗଣ, ଭେଣ୍ଡି, ଜହ୍ନି, କାକୁଡ଼ି, ପୋଟଳ, ଝୁଡ଼ଙ୍ଗ, କଲରା, କଖାରୁ ଆଦି ପନିପରିବା ଚାଷ ସହିତ ବିଭିନ୍ନ ଶାଗ ଚାଷ ନଷ୍ଟ ହେଉଥିବା ଦେଖିବାକୁ ମିଳୁଛି। ଯାଜପୁର ଜିଲ୍ଲା ସମେତ ବରୀ ବ୍ଲକରେ ପ୍ରବଳ ବର୍ଷା ହେଉଥିବା ବେଳେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସାରନ୍ଦା ପାଟ, ବାଲିଆ ପାଟ, ଗୋମୁ ପାଟରେ ବର୍ଷା ଜଳ ନିଷ୍କାସନ ହୋଇନପାରି ପାଣି ଜମି ରହିଛି। ଅନ୍ୟପଟେ ସରକାରୀ ସହାୟତା ଯୋଗାଇ ଦେବାକୁ ଚାଷୀମାନେ ଯାଜପୁର ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି। ମାଣମାଣ ଝୁଡ଼ ନଷ୍ଟ ହୋଇଯାଉଛି, ମାଣମାଣ ବାଇଗଣ ନଷ୍ଟ ହୋଇଯାଉଛି, ଇଏ ସବୁ ଲୋନ୍ କରି ଯୋଉ ଆଣିଛନ୍ତି ସବୁ ବ୍ୟକ୍ତିଗତ ସବୁ ଲୋନ୍, ତାକୁ ସୁଝିବେ କେମିତି? ଆପଣ ତ ଏଇଭଳିଆ କରି ସବୁ ଆସ୍ତେ ଆସ୍ତେ ପାଣି ଘେର ଲୋକ ରହିଲେ ସେ ଖାଇବେ କ'ଣ? ଗୋଟେ ଚାଉଳ ଦଉଛି, ସେ ଚାଉଳ ନେଇକି ଦାନା ଖାଉଛନ୍ତି। ଦେଖନ୍ତୁ, ଆମ ପାଖରେ ବର୍ତ୍ତମାନ ସୁଦ୍ଧା କିଛି ଦରଖାସ୍ତ ପହଞ୍ଚିନି। ଆମର ଫିଲ୍ଡ ଫଙ୍କସନାରୀ ଯୋଉ ଆର୍ଆଇ ମାନେ ସେ ବର୍ତ୍ତମାନ ସବୁ ଫିଲ୍ଡରେ ବୁଲୁଛନ୍ତି ଏବଂ ଯୋଉ କ୍ଷୟକ୍ଷତିର ଅନୁଧ୍ୟାନ କରୁଛନ୍ତି। କ୍ଷୟକ୍ଷତିର ଅନୁଧ୍ୟାନର ରିପୋର୍ଟ ମିଳିଲା ପରେ ତେବେ ଆମେ ଏହାକୁ ଜିଲ୍ଲା ପ୍ରଶାସନକୁ ଜଣାଇବୁ। ଏହି ସମସ୍ୟାକୁ ନେଇ ବରୀ ପ୍ରଶାସନ କେବେ ଏହାର ତଦନ୍ତ କରି ପନିପରିବା ଚାଷୀମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବ ତାହା ଦେଖିବାକୁ ବାକି ରହିଲା। ଯାଜପୁର ବରୀରୁ ସତ୍ୟରଞ୍ଜନ କରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।